ନିଜେ ତ ସବୁ କର୍ମ କରିବୁ ମତେ କାଣା କରୁଛୁ ନିଜେ ଧୋଇ ପାରିବନି କେତେ ରାଣି ଏତେ ପଇସା ଦେଇକି କାନ୍ଦୁଛୁ ଏଇଟା କହିବ ଗୋଟେ जाइए ତାକୁ ଦେଖେଇ ଦେଲି କିଏ ମୁଁ ଟିକେ ଇଏ କରୁଛି ଜଣକୁ ବାହାର କରିବି ମଟନ କାଢ଼ କଣ କରିବୁ ନା ଗରମ ପାଣି କଣ କହୁଛି କଣ କଣ ହେଇଛି କଣ ମା ବର୍ଗା କଣ ଭାଙ୍ଗି ଗଲା କାଠିଟା କଣ କଣ କରୁଛୁ କଣ ନଦୀ ଟିକେ ବାବା अपलोड व्हायचं ना କଣ କାଇଁ बहुत मस्त गुंड टे पका टुकलो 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 कांटे लाई रो पानी दे दो गरम पानी दे लेकिन क्या दिन में अपलोड होगा देख आइडिया है तो होगा तो चेक करोगे मोबाइल में जहाँ क्लैरिटी धीरे धीरे छाड़े ओगरा को खेल रही है बुक मारा दे मिल रही ଆମର ଯୋଉ ଗୁଡର ଆମେ ଯୋଉ ବ୍ୟାଣ୍ଡ ଯା ଦେଖୁନୁ କାହାକୁ ଡାକୁଛି ସେ
पूरे देमो चलो ଏଇ ବରା ତାକୁ ଦଉନି କିଆ ସେ ଗୋଟେ ଲୋକଟେ ଖାଇବନି ଭିଣ୍ଡି କରିବ କଣ କରିପାରିବି କହୁନୁ ଗଡ଼ୁଆ ଦାଦା କହିବେ ନା ଗଡ଼ୁଆ ଦେବ କିଆ ଲିପୁ ଦେବନି ତା ବ୍ୟାଙ୍କର ଯେଉଁ ପଇସା ନେଇଛି ଖାଇଗଲାଣି ଘରକୁ ଅଛି ଏଡ଼େ ପଶିଗଲା ବା ତୁ ଜାଣ ନା ପାଣି ଦେଇଦେବୁ ଗୋଟେ ପିସ୍ ଆଲୁ ଦେବି ଦେବି ମୋତେ କାଢ଼ଟା ଉଠେ ଗୋଟେ ପିସ୍ ବର୍ତ୍ତନଟା ଦେଇଦେଲା ନଳୀଟା ମିଶିଗଲା ବୋଧେ ଗୋଟେ ପିସ୍ ଦେ ଦେବି କେତିକି ଆଉ ଦେବି ଚର୍ବିଟା ଦେଲୁ ଚର୍ବିଟା ଦେଲୁ ଏଇଟା ଏଇଟା ଚର୍ବିଟା ଦେ ଏଇଟା ଚର୍ବିଟା ଦେ ପାଣି ଦେବ ଏତିକି ଦେ ସବୁରା ଦେବି ନା ପାଣି ଅଧଘଣ୍ଟେ ପ୍ଲସ୍ ହବ ନା ଆମକୁ ଚୋରି ନା ଆଉ ହଉ ସବୁ ତୁଡ଼ା ଭଲ ହବ ପୁରା ଚର୍ବିଟା ପୁରା ଚର୍ବି କହିଲି 100 ଗ୍ରାମ ଦେଇଦା ଭଲ ଲାଗିବ ଆଉ କିନ୍ତୁ ଆସିବ ଛାଡ଼ିଦେବୁ ଟିକେ ଗୁଳା ସିଝିଲାଣି ହୋମ କି ଆଣିತು କରିଦେବୁ